ବେକାବୁ ପିଆଜ ଦର ଉପରେ ଲାଗିବ ରୋକ। ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଆଫଗାନିସ୍ତାନରୁ ଆସୁଛି 1000 ଟନ୍ ପିଆଜ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ମେଟ୍ରିକ୍ ଟନ୍ ପିଆଜ ପଞ୍ଜାବରେ ପହଞ୍ଚି ସାରିଛି। ଆଗକୁ ଇଜିପ୍ଟ ଏବଂ ଚୀନ୍ରୁ ମଧ୍ୟ ପିଆଜ ଆମଦାନୀ କରିବାକୁ ଯୋଜନା ହେଉଛି। ସେପଟେ ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ହେଲେ ବାହାର ରାଜ୍ୟରୁ ପିଆଜ ମଗାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଥିବା ବେଳେ ଏନେଇ କେନ୍ଦ୍ର ସହ ଆଲୋଚନା ପାଇଁ ଦିଲ୍ଲୀରେ ଯୋଗାଣ ସଚିବ ଆଉ କନ୍ଦାଇ ପାରିବନି ପିଆଜ। ବେକାବୁ ପିଆଜ ଦର ଉପରେ ଲାଗିବ ଅଙ୍କୁଶ। ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ ଆସିଲା ଆଫଗାନିସ୍ତାନ ପିଆଜ। ଭାରତ ସହ ବନ୍ଧୁତା ରକ୍ଷା କରି ପ୍ରାୟ 1000 ଟନ୍ ପିଆଜ ପଠାଇବାକୁ ରାଜି ହୋଇଛି ଆଫଗାନିସ୍ତାନ। କାବୁଲ ହୋଲସେଲ ମାର୍କେଟରୁ ପାକିସ୍ତାନ ଅଟାରୀ ବର୍ଡର ଦେଇ ପ୍ରଥମ ପର୍ଯ୍ୟାୟରେ ପଞ୍ଜାବରେ 30 ମେଟ୍ରିକ୍ ଟନ୍ ପିଆଜ ପହଞ୍ଚି ସାରିଛି। ଆଗକୁ ଇଜିପ୍ଟ ଓ ଚୀନ୍ରୁ ମଧ୍ୟ ପ୍ରାୟ 2000 ଟନ୍ ପିଆଜ ଆଣିବାକୁ ଯୋଜନା ହେଉଛି। ଏଣୁ ଏହା ଦେଶର ବିଭିନ୍ନ ଭାଗକୁ ପହଞ୍ଚିଲେ ପିଆଜ ଦର ବୃଦ୍ଧି ଉପରେ ଅଙ୍କୁଶ ଲାଗିବାର ସମ୍ଭାବନା ଅଛି। ଓ ଯେଟା 23 କିଲୋ ସର୍ଟେଜ ହୋଇ ସେଟା ସମଝ ରେଟ୍ ପ୍ଲସ୍ ହୋ ଗଏ ଅନ୍ଦେ କରକେ ଓର ଯେଟା ମାଲ ଅଗର ଯେଟା ସମଝ ତୁସି ସହି ପହଞ୍ଚଦା ହେଗା ତା 5-7 ରୁପଏ ତା ବଜାର ଅଗେ ନାଲ ଘଟେ ହି ହେଗା ହୋ ସକଦା ହେଗା 10 ରୁପଏ କିଲୋ ଦା ହୋର ଫରକ ପୈ ଯାବେ। ପିଆଜ ଦର ବୃଦ୍ଧି ରୋକିବାକୁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ପିଆଜ ଦର ନିୟନ୍ତ୍ରଣ ନେଇ ଆଲୋଚନା ପାଇଁ ଦିଲ୍ଲୀ ଯାଇଛନ୍ତି ଯୋଗାଣ ସଚିବ। ରାଜ୍ୟଗୁଡ଼ିକୁ ପିଆଜ ଯୋଗାଇବାକୁ କେନ୍ଦ୍ର ପ୍ରସ୍ତୁତ ବୋଲି ବିଭାଗୀୟ ମନ୍ତ୍ରୀ କହିଥିବାରୁ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ସେ ଅନୁରୋଧ କରିବେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଆବଶ୍ୟକ ହେଲେ ବାହାର ରାଜ୍ୟରୁ ପିଆଜ ମଗାଯିବ। ତେବେ ଅଯଥାରେ ଭୟଭୀତ ନ ହେବା ପାଇଁ ମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପିଆଜ 50-60 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଖାଉଟି ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବେପାର ମାନ୍ଦା ହୋଇଥିବାରୁ ଖୁଚୁରା ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।